ଅଁଳା ନବମୀ, ଯାହାକୁ ଅକ୍ଷୟ ନବମୀ ବା ଧାତ୍ରୀ ନବମୀ ମଧ୍ୟ କୁହାଯାଏ। ଏହା ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ଦିନ ଅଁଳା ଗଛକୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ କଥା ଅନୁସାରେ, ଥରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣରେ ଆସି ଶିବ ଓ ବିଷ୍ଣୁଙ୍କୁ ଏକା ସାଙ୍ଗରେ ପୂଜା କରିବାକୁ ଇଚ୍ଛା କଲେ। ସେ ଜାଣିଲେ ଯେ ଅଁଳା ଗଛରେ ଉଭୟ ବିଷ୍ଣୁ ଓ ଶିବଙ୍କର ଗୁଣ ରହିଛି। ତେଣୁ ସେ ଅଁଳା ଗଛକୁ ହିଁ ଶିବ ଓ ବିଷ୍ଣୁଙ୍କର ସ୍ୱରୂପ ଭାବି ପୂଜା କଲେ ଏବଂ ଅଁଳା ମୂଳରେ ଭୋଜନ ପ୍ରସ୍ତୁତ କରି ଉଭୟଙ୍କୁ ଖୁଆଇଥିଲେ। ସେହିଦିନଠାରୁ ଅଁଳା ଗଛ ମୂଳରେ ପୂଜା ଓ ଭୋଜନର ପ୍ରଥା ଆରମ୍ଭ ହେଲା। ଏହି ଦିନ କରାଯାଉଥିବା ସମସ୍ତ ପୂଜା, ବ୍ରତ, ଦାନ ଓ ପୁଣ୍ୟକର୍ମର ଫଳ ଅକ୍ଷୟ ହୋଇଥାଏ। ତେଣୁ ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ପୁରୀର ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରାଯାଏ। ବର୍ଷକରେ ଥରେ କେବଳ ଏହି ଦିନ ତାଙ୍କର ଦୁର୍ଲଭ ପାଦ ଦର୍ଶନ କରି ଭକ୍ତମାନେ ମହାପୁଣ୍ୟ ଅର୍ଜନ କରିଥାନ୍ତି।